ପୁରା ଆଫଗାନିସ୍ତାନକୁ କବ୍ଜା କରିସାରିଥିଲେ ବି ପଞ୍ଜସିର ଦଖଲରେ ବିଫଳ ହେଉଛି ତାଲିବାନ। ବାରମ୍ବାର ଏହି ଅଞ୍ଚଳକୁ ଦଖଲ କରିବାକୁ ତାଲିବାନ ଉଦ୍ୟମ କରୁଛି। ତେବେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କ ନେତୃତ୍ୱରେ ପ୍ରତିରୋଧ ବାହିନୀ ତାଲିବାନକୁ କଡ଼ା ଜବାବ ଦେଉଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏହି ମୁକାବିଲାରେ ତାଲିବାନର 300 ଆତଙ୍କୀ ମୃତ୍ୟୁବରଣ କରିଥିବା ବେଳେ ଏବେ ଆହୁରି ଅନେକ ତାଲିବାନୀ ନିହତ ହୋଇଛନ୍ତି। ଉଭୟ ପକ୍ଷଙ୍କ ମଧ୍ୟରେ ପାହାଡ଼ି ଇଲାକା ମଧ୍ୟରେ ଜୋରଦାର ଲଢ଼େଇ ଚାଲିଥିଲେ ବି ତାଲିବାନର ପଞ୍ଜସିର ଦଖଲର ସ୍ୱପ୍ନ ବାରମ୍ବାର ବିଫଳ ହେଉଛି। ଅନ୍ୟପଟେ କାବୁଲ ବିମାନବନ୍ଦର ବିସ୍ଫୋରଣ ପରେ ଏବେ ବିମାନବନ୍ଦରର କିଛି ଅଂଶକୁ ତାଲିବାନ ନିଜ ଅକ୍ତିଆର କରିନେଇଥିବା ଦାବି କରିଛି।